ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ସହରରେ ଅନୁଷ୍ଠିତ ହୋଇଛି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ। ଯୋଡ଼ା ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡଠାରେ ଆୟୋଜିତ ଏହି ସମାବେଶରେ କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ତେବେ କୌଣସି କାରଣ ଯୋଗୁଁ ସେ ଯୋଗ ଦେଇପାରିନଥିଲେ। କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାଏକ ଓ ଚମ୍ପୁଆର ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ସହ ଯୋଡ଼ାର ପୂର୍ବତନ ପୌର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଦାସ ଓ ବଡ଼ବିଲର ପୂର୍ବତନ ପୌର ଅଧ୍ୟକ୍ଷ ଦିଲୀପ ମିଶ୍ର ଏହି ସମାବେଶକୁ ସମ୍ବୋଧନ କରି ବିଜେଡି ଉପରେ ବର୍ଷିଥିଲେ। ଉଭୟ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବେ ଏବଂ ରାଜ୍ୟରେ ଆଗାମୀ ସରକାର ଭାରତୀୟ ଜନତା ପାର୍ଟିର ହେବ ବୋଲି ଆର୍ କେ ଦାସ କହିଥିଲେ। ଏହାପରେ ଏକ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା। ବାମେବାରୀ ଅଞ୍ଚଳର ପ୍ରଖ୍ୟାତ ସମାଜସେବୀ ବିଜେଡିର ସଞ୍ଜୟ ବାରିକଙ୍କୁ ବିଜେପି ମଞ୍ଚରେ ସ୍ୱାଗତ କରାଯାଇଥିଲା। ସଞ୍ଜୟ ବି ଶଙ୍ଖ ଛାଡ଼ି ପଦ୍ମକୁ ଆପଣେଇଥିଲେ। ଏହି ସମାବେଶରେ ସଞ୍ଜୟଙ୍କର ହଜାର ହଜାର ସମର୍ଥକ ଯୋଗ ଦେଉଥିବା ଦେଖିବାକୁ ମିଳିଥିଲା। ସେମିତି କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଏଠାକାର ବିଜେଡି ସରକାର କିପରି ରାଜ୍ୟ ସରକାରଙ୍କ ଯୋଜନା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ନେଇ ଲୋକମାନଙ୍କୁ ଅବଗତ କରାଇବା ସହ ଡିଏମ୍ଏଫ୍ ଟଙ୍କାକୁ କିଭଳି ହରିଲୁଟ୍ କରାଯାଉଛି ତାହା ମଧ୍ୟ ବୁଝାଇଥିଲେ। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ପୂରାପୂରି ଫେଲ୍ ମାରୁଛନ୍ତି ବୋଲି ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମା କହିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ଏ ଅଞ୍ଚଳରେ ଚାଲିଥିବା ଖଣିଜ ପରିବହନରେ କମିଶନଖୋରି ବନ୍ଦ କରାଯିବା ସହ ଉନ୍ନତମାନର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ ବୋଲି ଲୋକଙ୍କୁ କହିଥିଲେ। ଏଥିସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାରିକ ଭିତ୍ତିରେ ବିଭିନ୍ନ ଖଣି ତଥା ଶିଳ୍ପାନୁଷ୍ଠାନମାନଙ୍କରେ ନିଯୁକ୍ତି, ପ୍ରତି ଗାଁକୁ ପକ୍କା ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ବଡ଼ବିଲ ବାଂଶପାଣି ରେଳ ଲିଙ୍କ ଏବଂ ଚମ୍ପୁଆକୁ ରେଳ ଯୋଗାଯୋଗ ଦିଗରେ ପଦକ୍ଷେପ ନିଆଯିବ ବୋଲି ମୁରଲୀ କହିଥିଲେ। ଅନ୍ୟପଟେ ବାହାର ରାଜ୍ୟର ଟ୍ରକ୍ ପରିବର୍ତ୍ତେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ଖଣିଜ ପରିବହନ ପାଇଁ ଅଗ୍ରାଧିକାର ଦିଆଯିବ। ଦୁର୍ନୀତି ଭ୍ରଷ୍ଟାଚାରରେ ଡୁବି ରହିଥିବା ବିଜେଡି ସରକାରକୁ ହଟାଇ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ବିଜେପି ନେତାଗଣ ଆହ୍ୱାନ ଦେଇଥିଲେ। ଜଣେ ତାମିଲ ଲୋକଙ୍କ ଦ୍ୱାରା ରାଜ୍ୟର ଶାସନ ଭାର ଟେକି ନ ଦେଇ ବିଜେପିକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବାକୁ ସଂକଳ୍ପ ସମାବେଶରେ ଅପିଲ କରିଥିଲେ ବିଜେପିର ଲୋକସଭା ପ୍ରାର୍ଥୀ ଅନନ୍ତ ନାଏକ ଏବଂ ବିଧାନସଭା ପ୍ରାର୍ଥୀ ମୁରଲୀ ଶର୍ମା।